କାହିଁକେ ଜାଣି ସେଇ ସ୍ମୃତି ଆଜି ବି ମୋ ମନକୁ ଦିଏ ଜାଡ଼ି। অভুলা ସେହି ଦିନ, ଅଭୁଲା ସେହି ରାତି, ଗୋଟିଏ ଦିନର ପ୍ରେମିକା ସାଜି କାହିଁ ହେଲୁ ମୋଠୁ ଦୂରବର୍ତ୍ତୀ। ଚତୁର୍ଥୀ ବୋଲି ଆସିଲୁ ଯେଦିନ ତୋ ପରିବାର ସାଥେ, ଭାଇ ବାହାଘର ଖୁସିରେ ମୁଁ ସଜାଇଥିଲି ନିଜ ହାତେ। ଗାଡ଼ିରୁ ଯେବେ ପ୍ରଥମ ପାଦ ରଖିଲୁ ଆମ ଗାଁ, ଗୋଲାପୀ ହୋଇ ଗଲା ପବନ ଲେଖିଦେଲା ତୋ ନାଁ। ସେଇ 5 ମିନିଟ୍ ପ୍ରଥମ ଦେଖାରେ ମୋ ମନ ଗଲା ହଜି। ଅସୁମାରୀ ସ୍ୱପ୍ନ ଗଢ଼ିଲୁ ଦୁହେଁ, ଭବିଷ୍ୟତ ଦେଲୁ ସଜାଇ। ଆଜି କାହିଁ ତୁ ଦୂରେ ଚାଲିଗଲୁ ମତେ ଏକା କରି। ସେଇ ଗୋଟିଏ ଦିନର ପ୍ରେମକୁ କେମିତି ଭୁଲିବି ମୁଁ ମରି। ହାତ ଧରି ମୋ ଗାଁ ରାସ୍ତାରେ ବୁଲିଲୁ କେତେ ଖୁସି। ସେଇ ମୁହୂର୍ତ୍ତ ଆଜି ବି ମୋର ଆଖିରେ ଯାଏ ଭାସି। ଭାବି ନଥିଲି